ଶ୍ରେଣୀ ଷଷ୍ଠ, ବିଷୟ ଇତିହାସ, ପ୍ରସଙ୍ଗ ବିଭିନ୍ନ ଜୀବନଧାରଣ ପ୍ରଣାଳୀ। ଗ୍ରୀଷ୍ମ ଛୁଟି। ମାନସ କଟକରେ ଥିବା ତା ମାମୁଁ ଘରକୁ ବୁଲି ଯାଇଥିଲା। ତା ମାମୁଁ ତାକୁ ସେଠାରେ ଥିବା ଏକ ଲାଇବ୍ରେରୀକୁ ନେଇ ତାକୁ ଯାଇଥିଲେ। ସେହି ଲାଇବ୍ରେରୀରେ ଏକ କୋଠରୀରେ ଅନେକ ପୁରୁଣା ବହି ମାନସ ଦେଖିବାକୁ ପାଇଲା। ସେଥିମଧ୍ୟରେ ଥିବା ବେଦର ଚାରିଗୋଟି ବହି ତା ଦୃଷ୍ଟିକୁ ଆସିଲା। ବେଦ କ'ଣ ଜାଣିବା ପାଇଁ ସେ ମାମୁଁଙ୍କୁ ପ୍ରଶ୍ନ କଲା। ଉତ୍ତରରେ ମାମୁଁ ଯାହା କହିଲେ, ଆସ ଜାଣିବା। ଆମ ଦେଶ ଭାରତର ସବୁଠାରୁ ପୁରୁଣା ଗ୍ରନ୍ଥ ହେଉଛି ବେଦ। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ସର୍ବମୋଟ ଚାରିଗୋଟି ବେଦ ରହିଛି। ସେଗୁଡ଼ିକ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦ। ଏଥିମଧ୍ୟରୁ ଋଗ୍ବେଦ ପ୍ରଥମେ ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା। ଅନ୍ୟ ବେଦଗୁଡ଼ିକ ପରେ ଗଙ୍ଗାନଦୀ ଉପତ୍ୟକା ଅଞ୍ଚଳରେ ରଚିତ ହୋଇଥିଲା। ବେଦ ହେଉଛି ଆର୍ଯ୍ୟମାନଙ୍କର ଗ୍ରନ୍ଥ। ଏହାର ମନ୍ତ୍ରଗୁଡ଼ିକୁ ମୁନି ଋଷିମାନେ ସଂସ୍କୃତ ଭାଷାରେ ମୌଖିକ ଭାବରେ ରଚନା କରିଥିଲେ। ଅନେକ ଦିନ ପରେ ଯେତେବେଳେ ଲୋକମାନେ ଲେଖି ଶିଖିଲେ, ସେତେବେଳେ ବେଦଗୁଡ଼ିକ ଲେଖାଗଲା। ପ୍ରଥମେ ବେଦର ମନ୍ତ୍ରଗୁଡ଼ିକୁ ଲୋକମାନେ ଶୁଣି ଶୁଣି ମନେ ରଖୁଥିଲେ। ତେଣୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଆଚ୍ଛା, ଆମେ କ'ଣ ଜାଣିଲେ? ଆମ ଦେଶ ଭାରତର ସବୁଠାରୁ ପୁରୁଣା ଗ୍ରନ୍ଥର ନାମ ହେଉଛି ବେଦ ଏବଂ ସେଇ ବେଦ ଶବ୍ଦଟିର ଅର୍ଥ ହେଉଛି ଜ୍ଞାନ। ଏବଂ ବେଦ କେତେ ପ୍ରକାରର ଓ କ'ଣ କ'ଣ? ବେଦ ଚାରି ପ୍ରକାରର ଏବଂ ସେଗୁଡ଼ିକ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦ। ଏବଂ ଏହି ବେଦ ଚାରୋଟି ମଧ୍ୟରୁ ଋଗ୍ବେଦ ପ୍ରଥମେ ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା ଏବଂ ଅନ୍ୟ ବେଦଗୁଡ଼ିକ ପରେ ଗଙ୍ଗାନଦୀ ଉପତ୍ୟକାରେ ରଚିତ ହୋଇଥିଲା। ବେଦଗୁଡ଼ିକ ମୁନି ଋଷିମାନେ ସଂସ୍କୃତ ଭାଷାରେ ରଚନା କରିଥିଲେ ଏବଂ ଅନେକ ଦିନ ପରେ ଯେତେବେଳେ ଲୋକମାନେ ଲେଖି ଶିଖିଲେ, ସେତେବେଳେ ବେଦଗୁଡ଼ିକ ଲେଖାଗଲା। ପ୍ରଥମେ ବେଦର ମନ୍ତ୍ରଗୁଡ଼ିକୁ ଲୋକମାନେ ଶୁଣି ଶୁଣି ମନେ ରଖୁଥିଲେ। ତେଣୁ ସେହି ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ପ୍ରାୟ ଖ୍ରୀଷ୍ଟପୂର୍ବ 1500 ମସିହା, ଅର୍ଥାତ୍ ପ୍ରାୟ 3500 ବର୍ଷ ପୂର୍ବେ ଋଗ୍ବେଦ ରଚନା କରାଯାଇଥିବା ବିଶ୍ୱାସ କରାଯାଏ। ଏହା 10ଟି ଭାଗ ବା ମଣ୍ଡଳରେ ବିଭକ୍ତ। ଏଥିରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ରହିଛି। ଋଗ୍ବେଦ ସହିତ ଇରାନର ସବୁଠାରୁ ପ୍ରାଚୀନ ଗ୍ରନ୍ଥ ଆୱସ୍ତାର ଅନେକ ସାମଞ୍ଜସ୍ୟ ରହିଛି। ସାମ ଶବ୍ଦର ଅର୍ଥ ହେଉଛି ଗାନ। ସାମବେଦରେ ଅନେକ ସଙ୍ଗୀତମୟ ପ୍ରାର୍ଥନା ଥିବା ବେଳେ ଯଜୁର୍ବେଦରେ ଧର୍ମ ଓ ପୂଜାକର୍ମର ପଦ୍ଧତି ରହିଛି। ଅଥର୍ବବେଦରେ ଭୂତ ପ୍ରେତ ଦୂର କରିବା ପାଇଁ ବିଭିନ୍ନ ମନ୍ତ୍ର ଓ ଗୁଣିଗାରେଡ଼ି ରହିଛି। ଋଗ୍ବେଦର ସମୟ ହେଉଛି ଆନୁମାନିକ ଖ୍ରୀଷ୍ଟପୂର୍ବ 1500ରୁ 1000 ମସିହା ଏବଂ ଅନ୍ୟ କେତେକ ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା ମଧ୍ୟରେ ରଚନା କରାଯାଇଥିଲା। ପ୍ରଥମଟିକୁ ଋଗ୍ବେଦୀୟ ଯୁଗ ଏବଂ ଦ୍ୱିତୀୟ ସମୟକୁ ପରବର୍ତ୍ତୀ ବା ଉତ୍ତର ବୈଦିକ ଯୁଗ କୁହାଯାଏ। ଗୃହପାଠ।